ହାଇ ସାଙ୍ଗମାନେ, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 2025 ଚାଲିଗଲା, ଆଜିଠୁ 2026 ଆରମ୍ଭ ହେଲା। ଆଉ ଗୋଟେ ଆଜି ଭଲ ଦିନରେ ବି ପଡ଼ିଛି, ଗୁରୁବାର। ତ ହଁ, ନନଭେଜ୍ କିଛି ଖିଆଯିବନି, କିନ୍ତୁ ଭେଜ୍ରେ ଆପଣମାନେ ବହୁତ ରଙ୍ଗ ବନେଇକି ଖାଇପାରିବେ। ଆମର ଆଜି ସକାଳୁ ଚକୁଳି ଖିଆ ହେଲା, କିନ୍ତୁ ମୋତେ ଆଜି ସିମ୍ପଲ୍ ଚକୁଳି ଖାଇତେ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଟିକେ ବନ୍ଧାକୋବି ଆଉ ଫାଳେ ମୂଳା ଏଠି କାଟି ନେଇଥିଲି। ତ ତାପରେ ମୁଁ ସେଇ ବନ୍ଧାକୋବି ଆଉ ମୂଳାକୁ ଦେଇ ଦେଇଥିଲି ସେଇ ପିଠଉରେ। ପିଠଉରେ ଦେଇ ଦେଇ ତାପରେ ଟିକେ କଞ୍ଚା ଲଙ୍କା ଦୁଇଟି ତାକୁ କାଟିକି ପକାଇ ଦେଇଥିଲି। ମୋତେ ଚକୁଳି ପିଠାରେ ଚିନି ପକାଇଲେ ଭଲ ଲାଗେ, ସେଥିପାଇଁ ଟିକେ ଚିନି ପକାଇଦେଲି। ତାପରେ ଟିକେ ଲୁଣ ଦେଇଦେଲି। ଦେଇ ଦେଇକି ତାକୁ ଭଲ ଭାବରେ ପୁରା ହାତରେ ଗୋଳେଇ ନେଲି। ମୁଁ ଯାହା ବି କରେ, ମୋତେ ଚାମଚରେ ଗୋଳେଇବା ଅପେକ୍ଷା ହାତରେ ଗୋଳେଇଲେ ଟିକେ ବେଶୀ ସାଟିସ୍ଫାଏଡ଼୍ ଲାଗେ, କାହିଁକିନା ମୋତେ ଲାଗେ ଯେ ହଁ, ଜିନିଷଟା ପୁରା ମିଶିଛି। ତ ତାପରେ ମୁଁ ଏପଟେ ଚୁଲିରେ ତାୱା ବସେଇ ଦେଇଥିଲି ଆଉ ସେଥିରେ ଟିକେ ତେଲ ଦେଇଦେଲି। ଦେଇକି ପିଠଉକୁ ସେଥିରେ ପକାଇଦେଲି। ପକାଇ ସାରିଲା ପରେ ପରିବା ସବୁ ଗୋଟେ ଜାଗାରେ ଦେଖୁଛନ୍ତି କେମିତି ଠୁଳ ହେଇଯାଇଛି। ତ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଖେଳେଇ ନେଲି। ତ ଆପଣମାନେ ଆଜି ନୂଆ ବର୍ଷରେ କ'ଣ କ'ଣ ବନେଇ ଖାଇଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଗୋଟେ ପଟ ପିଠା ହେଇଗଲା, ମୁଁ ତାକୁ ଆଉ ଗୋଟେ ପଟକୁ ନଉଟି ଦେଲି। ଏମିତି ନଉଟି ଦେଇ ସାରିଲା ପରେ ମୋ ପିଠା ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ତ ତାପରେ ମୁଁ ବାକି ପିଠ ଗୁଡ଼ାକ ବି ତାୱାରେ ଦେଇଦେଲି। ଦେଖିପାରୁଛନ୍ତି ନା, ପରିବା ଗୁଡ଼ାକ କେମିତି ଗୋଟେ ଜାଗାରେ ଠୁଳ ହେଇଯାଇଛି। ତ ତାକୁ ହାତ ସାହାଯ୍ୟରେ ମୁଁ ଖେଳେଇ ନେଲି। ତ ସାଙ୍ଗମାନେ, ଆପଣମାନେ ନୂଆ ବର୍ଷରେ କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଗାଁରେ ତ ସେମିତି କିଛି ସେଲିବ୍ରେସନ୍ ହେଉନି, ଯାହା ଯେମିତି କରୁଛନ୍ତି ଲୋକମାନେ, କିନ୍ତୁ ଆମର ସେମିତି କିଛି ଆଜି ହେବାର ନାହିଁ। ତାପରେ ବାର ବି ଆଜି ଗୁରୁବାର, କିଛି ନନଭେଜ୍ ବି ହେବନି। ତ ସେଥିପାଇଁ ଭାବିଲି ଚାଲନ୍ତୁ, ମୁଁ କ'ଣ ଖାଉଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଚକୁଳି ପିଠାଟି ବହୁତ ଟେଷ୍ଟି ହେଇଛି। ରହିଲି ସାଙ୍ଗମାନେ, ଟାଟା।